କରିଆର ରାଜଦରବାରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ପୁରା ପଶ୍ଚିମ ଓଡ଼ିଶା। ଏହି ନୂଆଖାଇ ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାରେ ପାଳନ ହେଉଥିବା ବେଳେ କରିଆର ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। କରିଆର ରାଜଦରବାରରେ ଯୁବରାଜ ଦେବଦେବ ସିଂହଦେବଙ୍କ ସମେତ ରାଜ୍ୟ ପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ଘାସିରାମ ରଥ, ପ୍ରସନ୍ନ ପଣ୍ଡା, ସମଲେଶ୍ୱରୀ ପୂଜକ ବ୍ରଜକେଶ୍ୱର ଦଣ୍ଡସେନା, ରକ୍ତାମ୍ବରୀ ପୂଜକ ଗଣେଶ ଚନ୍ଦ୍ର ପ୍ରଧାନୀ ଯୋଗଦେଇ ଲଗ୍ନ ଧାର୍ଯ୍ୟ କରିଥିଲେ। 10 ତାରିଖ ଦିନ 2 ଇଷ୍ଟଦେବୀଙ୍କ ସମ୍ମୁଖରେ ଲାଗିବ ଓ 11 ତାରିଖ ଦିନ ପୂର୍ବାହ୍ନ 10:40 ରୁ 11:45 ରେ ତୁଳା ରାଶି ବିଛା ଲଗ୍ନରେ ଅଞ୍ଚଳବାସୀ ନୂଆ ଖାଇବେ। କୋଭିଡ୍ ନିୟମ ମାନି ନବାନ୍ନ ଖାଇବା ପାଇଁ ଯୁବରାଜ ଦେବଦେବ ସିଂହଦେବ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ସମେତ ବିଜୟ ବାରିକ, ଯୁଗଳ କିଶୋର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।